ଦୋସ୍ତୋ, ଡ୍ରିମ୍ ଷ୍ଟଡି ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ୍ଭେ ଦ୍ୱିତୀୟ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରେ ଆଲୋଚନା କରିବା। କବି ପରିଚୟ। କବି ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ସୁପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି ଦିବ୍ୟଶକ୍ତି ଲାଭ କରି ନାନା ପଦ୍ୟ ରଚନା କରିଛନ୍ତି। ତାଙ୍କ ରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ରସ ପଞ୍ଚକ ଭଳି ଗୀତାତ୍ମକ ଅଳଙ୍କାରିକ କୃତି ଆଦି ନାନାଦି ଉପେନ୍ଦ୍ର ଭଞ୍ଜଙ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର ବଳିଦାୟୀ କୃତିତ୍ୱ ଅଟେ। ଏବଂ ନାନା ପୌରାଣିକ ଓ କାଳ୍ପନିକ କାବ୍ୟ ସହିତ ତାଙ୍କ ରଚିତ ଚୌପଦ ଚଉତିଶା ରଚନା କରି ଓଡ଼ିଆ ସାହିତ୍ୟର ସମୃଦ୍ଧି ବୃଦ୍ଧି କରିଥିଲେ। ଦୋସ୍ତ, କବିତା ପଢ଼ିବା ପୂର୍ବରୁ ପ୍ରଥମେ ଆମ୍ଭେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କହିଲେ କ'ଣ ବୁଝିବା? ଦୋସ୍ତ, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବନବାସ ଯାଇଥିଲେ, ସେହି ସମୟର ଘଟଣା। ଏବଂ ତାଙ୍କ ସହିତ ଅନୁଜ ଲକ୍ଷ୍ମଣ ଓ ମାତା ସୀତା ମଧ୍ୟ ବନଗମନ କରିଥିଲେ ଓ ସେମାନେ ପଞ୍ଚବଟୀ ଅରଣ୍ୟରେ ବାସ କରୁଥିବା ସମୟରେ ଏକଦା ଦିନେ ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଥିଲା। ରାମ ଓ ଅନୁଜ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ବ୍ୟାକୁଳ ହେଉଥିଲେ। ସେହି ସମୟରେ ଜଟାୟୁ ନାମକ ଗୃଧ ପକ୍ଷୀ ସୀତାଙ୍କ ବିଷୟରେ ସୂଚନା ଦେଇଥିଲେ ଏବଂ ସୀତାଙ୍କୁ ପାଇବା ପାଇଁ ବିଶାଳ ସମୁଦ୍ରକୁ ପୋତି ଲଙ୍କାକୁ ଯାତ୍ରା କରିବା ପାଇଁ ଭଗବାନ ରାମଚନ୍ଦ୍ର ଯୋଜନା କରୁଥିଲେ ଏବଂ ଏହା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବୋଲି ବର୍ଣ୍ଣନା କରାଯାଇଅଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପୋତି ଯିବା ପର୍ବତରେ ଯେ। ଦୋସ୍ତ, ଯେତେବେଳେ ଭଗବାନ ରାମଚନ୍ଦ୍ର ଜଟାୟୁ ନାମକ ଗୃଧପକ୍ଷୀଠାରୁ ସମାଚାର ପାଇଲେ ଯେ ସୀତାଙ୍କୁ ସମୁଦ୍ର ଆରପାଖେ ଥିବା ଲଙ୍କା ନଗରୀର ରାଜା ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଛନ୍ତି, ତେଣୁ ସେ ସମୁଦ୍ରରେ ପର୍ବତମାନ ପକାଇ ବନ୍ଧ ବାନ୍ଧି ଲଙ୍କା ଯାତ୍ରା କରି ସୀତାଙ୍କୁ ଫେରାଇ ଆଣିବା ପାଇଁ ବିଚାର କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରିছে। ଦୋସ୍ତ, ଭଗବାନ ରାମଚନ୍ଦ୍ରଙ୍କ ବାନର ସେନା ସମୁଦ୍ରରେ ଯେତେ ପାହାଡ଼ ଓ ପର୍ବତ ପକାଇଲେ ମଧ୍ୟ ତାହା ଅତଳ ସମୁଦ୍ରରେ ବୁଡ଼ିଗଲା। ଏବଂ ଯେମିତି ଆମ୍ଭେ କୌଣସି ବସ୍ତୁ ବା ପଦାର୍ଥ ଜଳରେ ପକାଇଲେ ଯେମିତି ଜଳରେ ଭଉଁରୀ ଖେଳିଯାଏ, ତାହା ମଧ୍ୟ ସମୁଦ୍ରରେ ବୁଦବୁଦୁ ହେଉଥିବା ଜଳ ମଧ୍ୟ ଦେଖାଗଲା ନାହିଁ ବୋଲି କୁହାଯାଇଅଛି। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନା ଶନରେ ଶୟନ ସେ ଦର୍ଭ ଶୟନ ଯେ। ଦୋସ୍ତ, ଯେତେବେଳେ ସମୁଦ୍ରରେ ବନ୍ଧ ବାନ୍ଧିବା ବିଫଳ ହେବା ପରେ ଭଗବାନ ରାମଚନ୍ଦ୍ର ଦୀର୍ଘ ନିଶ୍ୱାସ କରି ନ ଖାଇ ନ ପିଇ ବିନା ଖାଦ୍ୟରେ ଜଳର ଦେବତା ବରୁଣଙ୍କୁ ପ୍ରସନ୍ନ ବା ଖୁସି କରିବା ପାଇଁ ତଳେ ମଧ୍ୟ ଶୋଇଯାଇଥିଲେ। ବୁଦ୍ଧି ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶଶିର ବରଗିଲା ଶିଶୁକ ସାରଣ କରି ଚାରଚେ। ଦୋସ୍ତ, ଲଙ୍କାର ରାଜା ରାବଣ ଅନ୍ୟ ଏକ ବିଷୟକୁ ଆଧାର କରି ନିଜର ଶୁକ ଓ ସାରଣ ନାମକ ଦୁଇ ମନ୍ତ୍ରୀକୁ ଦୂତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାଶରୀ, ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ। ଦୋସ୍ତ, ଲଙ୍କାର ରାଜା ରାବଣ ଚାହୁଁଥିଲେ ଶୁକ ଓ ସାରଣ ମାଧ୍ୟମରେ ପଠାଇଥିବା ବାର୍ତ୍ତା ବିଭୀଷଣକୁ ବୁଝାଇ ଦିଅନ୍ତୁ ଯେ ଜ୍ୟେଷ୍ଠ ଭ୍ରାତା ପିତା ସମ୍ମାନ, ତାଙ୍କ କଥାକୁ ଅନ୍ୟ ଅର୍ଥ ଭାବେ ନ ବୁଝି କିମ୍ବା କ୍ରୋଧ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୋଳେ ଜନମି ଶରଣ କି କାରଣ ଯେ। ଦୋସ୍ତ, ଲଙ୍କାର ରାଜା ରାବଣ ବିଭୀଷଣ ପାଇଁ ସମାଚାର ଦେଇଥିଲେ ଯେ ରାଜସୁଖ ଭୋଗ ଛାଡ଼ି ଉଚ୍ଚ କୂଳରେ ଜନ୍ମଗ୍ରହଣ କରି ଜଣେ ସନ୍ନ୍ୟାସୀର ଶରଣ ନେବା ଅନୁଚିତ ବୋଲି ଦର୍ଶାଇଥିଲେ। ବୁଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସନ୍ନ୍ୟାସୀ। ଦୋସ୍ତ, ଲଙ୍କାର ରାଜା ରାବଣ ପଠାଇଥିବା ଦୁଇ ମନ୍ତ୍ରୀଙ୍କ ମାଧ୍ୟମରେ ଅଙ୍ଗଦକ ପାଇଁ ଏହା ମଧ୍ୟ ସମାଚାର ଦେଇଥିଲେ ଯେ ତୁମ ପିତାକୁ ରାମଚନ୍ଦ୍ର ହତ୍ୟା କରିଛନ୍ତି, ତେଣୁ ପିତୃ ହତ୍ୟାକାରୀ ମଧ୍ୟ ଆପଣଙ୍କ ଶତ୍ରୁ ଏବଂ ତାଙ୍କ ସହିତ ବାଦ ବିବାଦ କରି ତାଙ୍କୁ ସାହାଯ୍ୟ ନ କରି ନିଜ ସୈନ୍ୟମାନଙ୍କୁ ଧରି ନିଜ ଦେଶେ ପଳାଇ ଯାଅ ବୋଲି ମଧ୍ୟ ଅଙ୍ଗଦକୁ ଆଦେଶ ଦେଇଥିଲେ। ବିହାୟସେ ବିହାରୀ ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୁ କହିছে। ଦୋସ୍ତ, ରାବଣର ଆଦେଶ କ୍ରମେ ଶୁକ ଓ ସାରଣ ଦୁଇ ମନ୍ତ୍ରୀ ଏଠାରେ ପକ୍ଷୀ ରୂପ ଧାରଣ କରି ଆକାଶ ମାର୍ଗରେ ସମୁଦ୍ରକୁ ପାର ହୋଇ ଟିଟିର ପକ୍ଷୀମାନଙ୍କ ପରି କେଁ କେଁ ଧ୍ୱନି କରିବା ବିଷୟରେ କୁହାଯାଇଅଛି। ବିଖ୍ୟାତ କରୁ ବିଂଶତି କର କହିବାର ବୁଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଦୋସ୍ତ, ରାବଣ ପଠାଇଥିବା ଶୁକ ଓ ସାରଣ ଦୁଇ ମନ୍ତ୍ରୀ ଅଙ୍ଗଦ ଓ ବିଭୀଷଣଙ୍କ କଥାରେ ଭୟଭୀତ ହୋଇ ଶୀଘ୍ର ଲଙ୍କା ଗମନ କିମ୍ବା ଲଙ୍କା ପଳାଇ ଆସିଥିଲେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ ବୋଇଲା ଅନୁଜ ଜୀବି ସୀତାଙ୍କୁ ସମର୍ପୁଛେ। ଦୋସ୍ତ, ମନ୍ତ୍ରୀଦ୍ୱୟ ଫେରି ଆସି ଲଙ୍କାର ରାଜା ରାବଣଙ୍କୁ, ଦେବତାମାନଙ୍କର ଶତ୍ରୁ ରାବଣଙ୍କୁ କହିଥିଲେ ଯେ ଯଦି ଆପଣ ସୀତାମାତାଙ୍କୁ ସସମ୍ମାନକାରେ ଫେରାଇ ଦେବେ, ତାହାହେଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ଦୋସ୍ତ, ମନ୍ତ୍ରୀଦ୍ୱୟ ରାବଣଙ୍କୁ ଏହା ମଧ୍ୟ କହିଥିଲେ ଯେ ଆମ୍ଭ କଥାରେ ଅଙ୍ଗଦ ଅତ୍ୟନ୍ତ କ୍ରୋଧିତ ଓ କ୍ଷୁବ୍ଧ ହୋଇ ଯେଉଁ ବଜ୍ରାଘାତ ସମ ଚାପୁଡ଼ା ପ୍ରହାର କଲେ, ତାହା ବାଜିଥିଲେ ସେ ପଥର ଗୁଣ୍ଡ ପରି ଚୂର୍ଣ୍ଣ ହୋଇଯାଇଥାନ୍ତେ, ନହେଲେ ପାତାଳଗାମୀ ହୋଇଥାନ୍ତେ ବୋଲି ପ୍ରତିଉତ୍ତର ରଖିଛନ୍ତି। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୁଷି ହେଲେ ବଞ୍ଚାଇ ଦଇବ ଯେ। ଦୋସ୍ତ, ମନ୍ତ୍ରୀଦ୍ୱୟ ରାବଣଙ୍କୁ କହିଥିଲେ ଯେ ହେ ରାଜନ, ଭଗବାନଙ୍କ କୃପାରୁ ଆମେ ବଞ୍ଚିଗଲୁ, ନଚେତ୍ ଅଙ୍ଗଦଙ୍କ ଚାପୁଡ଼ା ପ୍ରହାରରେ ନିଜେ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥାନ୍ତୁ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନ୍ମିତ ତେତେ ଶଙ୍ଖ ନାହିଁ ଯେ। ଦୋସ୍ତ, ଯେତେବେଳେ ରାବଣ ପଚାରିଥିଲେ ଯେ ରାମଚନ୍ଦ୍ରଙ୍କ ପାଖରେ ଥିବା ସୈନ୍ୟ ସଂଖ୍ୟା କେତେ, ସେତେବେଳେ ମନ୍ତ୍ରୀଦ୍ୱୟ କହିଲେ ଯେ ସମୁଦ୍ରରେ ଜନ୍ମିତ ଲକ୍ଷ ଲକ୍ଷ କୋଟି ଶାମୁକାମାନଙ୍କ ଠାରୁ ମଧ୍ୟ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା ଅଧିକ ଅଟେ। ବିତରଣେ ସାଗର କି ପାଞ୍ଚ ପଚାରିଲା ପିହେ ରାମ କୁଶଶଯ୍ୟା ପ୍ରତି ଉତ୍ତର ଦେଲା ଯେ। ଦୋସ୍ତ, ରାବଣ ଯେତେବେଳେ ପଚାରିଲେ କି ସେମାନେ ସମୁଦ୍ର କିପରି ପାର ହେବେ, ମନ୍ତ୍ରୀଦ୍ୱୟ ପ୍ରତିଉତ୍ତର କହିଥିଲେ ଯେ ସମୁଦ୍ରକୁ ପାର ହେବା ନିମନ୍ତେ ରାମଚନ୍ଦ୍ର ଜଳର ଦେବତା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ ଶୋଇଛନ୍ତି। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ସେ। ଦୋସ୍ତ, ରାମଚନ୍ଦ୍ରଙ୍କ କାର୍ଯ୍ୟ ବିଷୟରେ ଜାଣି ଲଙ୍କାଧିପତି ରାବଣ ଅହଙ୍କାର ବଶ ହୋଇ ମନ୍ଦ ହସି ବା ଅଟହାସ୍ୟ କରି ବିଚାର କଲେ ଯେ ଏତେ ହୀନ ପରାକ୍ରମ କରି ତାଙ୍କୁ କିପରି ହରାଇ ପାରିବେ ବୋଲି ନିଜକୁ ଗର୍ବିତ ମନେ କରୁଛନ୍ତି।